ଆସୁଛି ବାତ୍ୟା, 100 କିଲୋମିଟର ଯାଏ ବହିପାରେ ପବନ। ଦାନା ବାନ୍ଧୁଛି ବାତ୍ୟା, ସ୍ଥିତି ବି ଅନୁକୂଳ। ଯଦି ପ୍ରାକ୍ ଆକଳନ ଠିକ୍ ହୁଏ ତେବେ ଆସନ୍ତା ମେ 10 ତାରିଖ ବେଳକୁ ଆସିପାରେ ଆଉ ଏକ ଗ୍ରୀଷ୍ମକାଳୀନ ବାତ୍ୟା। ଆଉ ଏଇ ଖରାଦିନିଆ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚିନ୍ତା ବଢ଼ାଇଛି ପ୍ରାକୃତିକ ଦୁର୍ବିପାକର ସହଜ ଠିକଣା ଓଡ଼ିଶା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡ଼େଲ। ଲଘୁଚାପ ଓ ବାତ୍ୟା ସୃଷ୍ଟି ନେଇ ବିଭିନ୍ନ ମଡ଼େଲ ଗତ 3 ଦିନ ହେବ ଭିନ୍ନ ଭିନ୍ନ ମତ ରଖିଛନ୍ତି। ମାତ୍ର ଆଜି ଏହି ଆକଳନରେ ଅନେକ ସମାନତା ଦେଖିବାକୁ ମିଳିଛି। ମେ 4ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 5ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନରେ ଦକ୍ଷିଣରେ ଲଘୁଚାପ ସୃଷ୍ଟି ହେବ। ଉଭୟ ସମୁଦ୍ର ଓ ବାୟୁମଣ୍ଡଳର ପରିସ୍ଥିତି ଏହାକୁ ଶୀଘ୍ର ଘନୀଭୂତ କରିବା ପାଇଁ ସହାୟକ ହେବ। ଫଳରେ ମେ 6ରେ ଅବପାତ ଓ 7ରେ ବାତ୍ୟା ଓ 8ରେ ଭୀଷଣ ବାତ୍ୟା ରୂପ ନେଇପାରେ। ଆଉ ବର୍ତ୍ତମାନ ମଡ଼େଲ କହୁଛି ମେ 6ରେ ଗତିପଥ ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଆଡ଼କୁ ମୁହାଁଇବ। ଯଦି ଏହା ହୁଏ ତେବେ 8 ତାରିଖ ବେଳକୁ ଉପକୂଳ ଓଡ଼ିଶା ପାଗରେ ପରିବର୍ତ୍ତନ ସହିତ କିଛି ବର୍ଷା ଆରମ୍ଭ ହୋଇପାରେ। ଆଉ 10 ତାରିଖ ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା ବର୍ତ୍ତମାନ ଅଧିକ ପରିଲକ୍ଷିତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ମଡ଼େଲ ମଧ୍ୟ ଆଉ ଏକ ଭିନ୍ନ ମତ ଦେଇଛି।